Hi everyone, thank you for watching my YouTube channel. ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଦବାନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋତେ ଉତ୍ସାହ ମିଳିବ। ଆପଣଙ୍କ ସପୋର୍ଟ ମୋର ଅତ୍ୟନ୍ତ ଆବଶ୍ୟକ। Thank you. ଆପଣମାନେ ଏମିତି ବି ସମସ୍ୟାରେ ପଡ଼ିଥିବେ ଯେ ଆପଣଙ୍କର ଏଟିଏମ୍ କାର୍ଡ଼ଟି ହଜିଯାଇଛି ବା କାର୍ଡ଼ଟି ପାଖରେ ନାହିଁ, କିନ୍ତୁ ଆପଣଙ୍କୁ ଏଟିଏମ୍ରୁ ଟଙ୍କା ଉଠାଇବା ନିହାତି ଆବଶ୍ୟକ। ମୁଁ ବିନା ଏଟିଏମ୍ କାର୍ଡ଼ରେ ଏଟିଏମ୍ରୁ କେମିତି ଟଙ୍କା ଉଠାଯାଏ, ଆଜି ତାହା କହିବାକୁ ଯାଉଛି। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟିଏ। ଏହାର ପ୍ରୋସେସ୍ ଶେଷ ଯାଏ ଦେଖନ୍ତୁ, ନିଶ୍ଚୟ ଆପଣଙ୍କ କାମରେ ଆସିବ। ଚାଲନ୍ତୁ, ୟୋନୋ ଏସ୍ବିଆଇ ଆପ୍ଲିକେସନକୁ ଓପନ୍ କରିବା। ଆପଣ ୟୁଜର୍ ଆଇଡି ବା ଏମ୍ ପିନ୍ ଦ୍ୱାରା ଲଗ୍ଇନ୍ କରିପାରନ୍ତି। ମୁଁ ଏଥିରେ ଏମ୍ ପିନ୍ରେ ଲଗ୍ଇନ୍ କରୁଛି। ଲଗ୍ଇନ୍ ହେଲା ପରେ ଏହାର ଇଣ୍ଟରଫେସ୍ ଏମିତି ଆସିବ, ଆପଣ ଦେଖନ୍ତୁ। ଏହାପରେ ଆପଣ ୟୋନୋ କ୍ୟାସ୍କୁ କ୍ଲିକ୍ କରନ୍ତୁ। ଏହାପରେ ୟୋନୋ କ୍ୟାସ୍ର ଏଟିଏମ୍କୁ କ୍ଲିକ୍ କରନ୍ତୁ ଏବଂ ଆମାଉଣ୍ଟରେ ଯେତିକି ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ସେଥିରେ ଏଣ୍ଟର କରନ୍ତୁ। ଆପଣ କ୍ରିଏଟ୍ ପିନ୍ରେ ଏମ୍ ପିନ୍କୁ ଏଣ୍ଟର କରନ୍ତୁ। ସମସ୍ତ ତଥ୍ୟକୁ ଦେଖନ୍ତୁ ଏବଂ ଟର୍ମ ଆଣ୍ଡ କଣ୍ଡିସନକୁ ଟିକ୍ ମାରନ୍ତୁ। କନଫର୍ମ କରନ୍ତୁ। ଏହାପରେ ଆପଣଙ୍କୁ thank you letter page ଗୋଟେ ଓପନ୍ ହେବ ଏବଂ ତଳେ ଆପଣଙ୍କ ନିୟରେଷ୍ଟ ଏଟିଏମ୍ କେଉଁଠି ଅଛି, ଆପଣ ସେଠାରେ କ୍ଲିକ୍ କରି ଜାଣିପାରିବେ। ଆପଣଙ୍କ ପାଖକୁ ଏକ 6 ଡିଜିଟ୍ର ଓଟିପି ଆସିଥିବ ମେସେଜରେ, ଚେକ୍ କରିନିଅନ୍ତୁ। ଯଦି ଓଟିପି ଆସିନାହିଁ, ଆପଣ ପୁଣି ଥରେ ଟ୍ରାଏ କରନ୍ତୁ, କିନ୍ତୁ ମୋର ଓଟିପିଟି ଆସିଯାଇଛି। ଏବେ ଚାଲନ୍ତୁ, ଆମେ ଏଟିଏମ୍ ପାଖକୁ ଯିବା। ଦେଖନ୍ତୁ, ଏଟିଏମ୍ରେ କୌଣସି କାର୍ଡ଼ ମୁଁ ୟୁଜ୍ କରୁନାହିଁ। ସର୍ବପ୍ରଥମେ ୟୋନୋ କ୍ୟାସ୍କୁ କ୍ଲିକ୍ କରନ୍ତୁ। ମେସେଜରେ ଆସିଥିବା ନମ୍ବରକୁ ଏଠାରେ ଏଣ୍ଟର କରନ୍ତୁ। କନଫର୍ମରେ କ୍ଲିକ୍ କରନ୍ତୁ। ପୂର୍ବରୁ ଯେତିକି ଟଙ୍କା ମୋବାଇଲରେ ଏଣ୍ଟର କରିଥିଲେ, ସେତିକି ଟଙ୍କା ଏଠି ଏଣ୍ଟର କରନ୍ତୁ ଉଠାଇବା ପାଇଁ ଏବଂ ୟେସ୍ରେ କ୍ଲିକ୍ କରନ୍ତୁ। ଆପ୍ଲିକେସନରେ ଯେଉଁ କ୍ରିଏଟ୍ ପିନ୍ ଦେଇଥିଲେ, ଆପଣ ଏଠାରେ ଏଣ୍ଟର କରନ୍ତୁ। କନଫର୍ମ କରନ୍ତୁ। ଟିକେ ଅପେକ୍ଷା କରନ୍ତୁ। ଦେଖନ୍ତୁ, ମୋର ଟଙ୍କାଟି ଏବେ କାଉଣ୍ଟ ହେଉଛି। ଏହାପରେ ଏଟିଏମ୍ରୁ ମୋ ଟଙ୍କା ବାହାରି ପଡ଼ିଲା। ଦେଖନ୍ତୁ, ବିନା ଏଟିଏମ୍ କାର୍ଡ଼ରେ। ଦେଖନ୍ତୁ, ଏଠି ଏଟିଏମ୍ କାର୍ଡ଼ ନାହିଁ। ଏଟିଏମ୍ କାର୍ଡ଼ରେ ମୁଁ 500 ଟଙ୍କା ଉଠାଇଲି। ଆପଣ ମଧ୍ୟ ଚାହିଁଲେ ଉଠାଇ ପାରିବେ। ଆପଣ କେବଳ ଏସ୍ବିଆଇ ଏଟିଏମ୍ରେ ହିଁ ଏହାକୁ ଉଠାଇ ପାରିବେ, ଅଦରୱାଇଜ୍ ଅନ୍ୟ ଏଟିଏମ୍ରୁ ନୁହଁ। Thank you for watching my video.